ଆମରେ ରଜକୁ ସମସ୍ତେ ସେଲିବ୍ରେଟ କରୁଛନ୍ତି, କିଏ ପିଠା ପଣା ଖାଇ, କିଏ ସାଙ୍ଗସାଥି ଘର ବୁଲି, କିଏ ପାର୍କ ଯାଇ, କିଏ ମୁଭି ହଲ୍ରେ ମୁଭି ଦେଖି। ରାଉରକେଲାରେ କେମିତି ରଜ ପାଳନ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଉରକେଲାରେ ଯାହା କୁହାଯାଏ କି ପଶ୍ଚିମ ଓଡ଼ିଶାରେ ଏତେ ଧୁମ୍ ନାହିଁ ରଜର, କିନ୍ତୁ ରାଉରକେଲାରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି। କେମିତି ସେଲିବ୍ରେଟ କରୁଛନ୍ତି ରଜ ସଂକ୍ରାନ୍ତି ରାଉରକେଲାରେ? ପବନ ଦେଖନ୍ତୁ ନୀଳିମା, ସର୍ବପ୍ରଥମେ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଉ ଯେମିତି କୁହାଯାଏ ପଶ୍ଚିମ ଓଡ଼ିଶାରେ ଏବେ ଶୀତଳ ଷଷ୍ଠୀର ମାହୋଲ, ପୁରା ସମଗ୍ର ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡ଼ୁଛି ଶୀତଳ ଷଷ୍ଠୀ ପାଇଁ, କିନ୍ତୁ ରଜ ପାଇଁ ଯେଉଁ ଏବେ ରାଉରକେଲା ଉଠୁଛି ପଡ଼ୁଛି, ରାଉରକେଲାରେ କହିପାରିବା ସବୁ ପ୍ରକାର ବର୍ଗ ଏହି ରଜ ସଂକ୍ରାନ୍ତିରେ ସାମିଲ ହୋଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଜଣେ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ରିଲେଟିଭ ଘରକୁ, ସେ ଭୁବନେଶ୍ୱରରେ ରହନ୍ତି। କଟକ ଭୁବନେଶ୍ୱରରେ ଫ୍ଲେଭର ଟିକେ ଅଲଗା ଥାଏ, କିନ୍ତୁ ରାଉରକେଲାରେ ମଧ୍ୟ ଫ୍ଲେଭର କମ୍ ନଥାଏ। ପଚାରିବା ତାଙ୍କୁ ପ୍ରତିକ୍ରିୟା ନେବା, ଆପଣ ଭୁବନେଶ୍ୱରରୁ ରାଉରକେଲା ଆସିଛନ୍ତି କ'ଣ ପାଇଁ? ଖାଲି ଭୁବନେଶ୍ୱର କି କଟକରେ ନୁହଁ, ବରଂ ଅନ୍ୟ ଓଡ଼ିଶାର ଭାଗରେ ବି ବହୁତ ସୁନ୍ଦରସେ ସେଲିବ୍ରେଟ ହେଉଛି। ଯେମିତିକି ରାଉରକେଲା ଆପଣ ଦେଖିପାରୁଥିବେ ବହୁତ ସାରା ଆୟୋଜନ ହେଇଛି ଆଉ ବହୁତ ସୁନ୍ଦରରେ ସେଲିବ୍ରେଟ ହେଉଛି। ତ ସେଥିପାଇଁ ଆମେ ଏଠିକି ରାଉରକେଲା, ଏଠି ମାଉସୀ ଘରକୁ ଆମେ ସବୁ ଭଉଣୀମାନେ ଆସୁଛୁ, ସବୁ ବର୍ଷ ଆମେ ଆସୁ, କାହିଁକିନା ଏଠି ଯେମିତି ଏତେ ସୁନ୍ଦରରେ ସେଲିବ୍ରେଟ ହୁଏ, ବହୁତ କିଛି ଖାଇବାକୁ ମିଳେ, ବିଭିନ୍ନ ପ୍ରକାର ପାନ ମିଳେ, ଝୁଲା ଅଛି। ତ ସେଥିପାଇଁ ଆପଣ କେମିତି ଏନ୍ଜୟ କରୁଛନ୍ତି? ବହୁତ ଭଲ ତରିକାରେ ସେ ଏନ୍ଜୟ କରୁଛୁ। ଯେତେ ଭାଇ ଅଛନ୍ତି ଆମମାନଙ୍କ ପାଇଁ ଦୋଳି ଲଗେଇଛନ୍ତି, ଆଣ୍ଟି ମାନେ ସବୁ ପିଠା ବନେଇଛନ୍ତି, ପାନ ଅଛି, ଆମେ ଖାଉଛୁ, ଡ୍ୟାନ୍ସ କରୁଛୁ, ବହୁତ ଭଲସେ ଏନ୍ଜୟ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ହ୍ୟାପି ରଜ ଅଲ୍। ଆଉ ଫାର୍ଷ୍ଟ କଥା ହେଲା କି ସମସ୍ତେ ସେଫ୍ ରେ, ସେଫ୍ରେ ସେଲିବ୍ରେସନ୍ ଦ ବେଷ୍ଟ ସେଲିବ୍ରେସନ୍, ସୋ ପ୍ଲିଜ୍ ଟେକ୍ କେୟାର ଅଫ୍ ୟର୍ ସେଲ୍ଫ। ଆଉ ଦୋଳି ଖେଳନ୍ତୁ, କିନ୍ତୁ ଦେଖିକି ଦୋଳି ଖେଳନ୍ତୁ, ଆଉ ସମସ୍ତେ ଧୁମ୍ ମଜା କରନ୍ତୁ। ଆମ ଜିଏଫ୍ସିରେ ବହୁତ ଭଲସେ ରଜ ମନା ହୁଏ ଆଉ ଆମେ ଏଇଠି ବହୁତ ଏନ୍ଜୟ କରୁ। ନିଶ୍ଚିତ ରୂପେ ଆପଣ କ'ଣ କହିବେ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ରାଉରକେଲା ସେଲିବ୍ରେଟ କରିବାକୁ, ବହୁତ ଭଲ ଲାଗୁଛି ଏଇଠି ସେଲିବ୍ରେଟ। ଆପଣ ନୀଳିମାଠ ସୂଚନା ଦେବା ପାଇଁ ଚାହିଁବି, ସମଗ୍ର ରାଉରକେଲାରେ ଯେମିତି ଲାଗେ ମିନି ଇଣ୍ଡିଆ ଏହାକୁ କୁହାଯାଏ, ରାଜ୍ୟ କାହିଁକି ରାଜ୍ୟ ବାହାରୁ ମଧ୍ୟ ଦେଶର କୋଣ ଅନୁକୋଣ ଲୋକ ଆସି ଏଠି ଏଠି ଚାକିରି କରିଥାନ୍ତି, ଏଠି ଏକାଠି ରହିଥାନ୍ତି। ତେବେ ଆଉ କିଛି ନାମ ମଧ୍ୟ ପ୍ରତିକ୍ରିୟା ନେବା, ଆଜି କେମିତି ଏନ୍ଜୟ କରୁଛନ୍ତି ଆଜି ରଜ ସଂକ୍ରାନ୍ତି? ଆଜି ଆଜି ଏକ୍ସଟ୍ରା ଆହୁରି ବହୁତ ଭଲ ଅଛି। କାଲି ତ ଆମେ ଦେଖିଲୁ, ଯଦି ଆପଣ ସମସ୍ତେ ଦେଖିଲେ ଆମେ କେତେ ଏନ୍ଜୟ କରିଲୁ, ଇଭେନ୍ ରାତିରେ ଆମେ ଆହୁରି ଗେମ୍ସ ଖେଳିଲୁ, ଆଜି ବି ଖେଳିବୁ। ତାପରେ ବି ମଡର୍ଣ୍ଣ ଜମା ହେଲାଣି, କାହାକୁ ରଜ ସେଲିବ୍ରେଟ କରିବା ଭଲ ଲାଗୁନି, ବଟ୍ ଷ୍ଟିଲ୍ ଯେଉଁମାନେ କରୁନ ପ୍ଲିଜ୍ ସମସ୍ତେ ରଜ ସେଲିବ୍ରେଟ କର, କାହିଁକି ଏଇଟା ବହୁତ ଭଲ ଆମେ ସ୍ପେଶାଲି ଝିଅମାନଙ୍କ ପାଇଁ, ଏଣ୍ଡ ଆମେ ଏଇଟା ବହୁତ ଏନ୍ଜୟ କରୁଛୁ। ହ୍ୟାପି ରଜ। ଦେଖନ୍ତୁ ଏପଟେ ଯଦି ଦେଖିବା, ଅନ୍ୟପଟେ ଯେଉଁ ଲୁଡ଼ୁ ଖେଳର ମଧ୍ୟ ବ୍ୟବସ୍ଥା ହୋଇଛି, ପିଠାପଣା ଆପଣଙ୍କର କ୍ଷୀରି ଯାହା ବି ରହିଛି ସବୁ କିଛି ଚାଲିଛି ଏଠି। ଏଠି ତାସ୍ ଖେଳର ମଧ୍ୟ ଏବଂ ଲୁଡ଼ୁର ମଧ୍ୟ ରହିଛି। ମ୍ୟାଡ଼ାମ୍ କ'ଣ କହିବେ, କ୍ଷୀରି ମଧ୍ୟ ଧରିଛନ୍ତି ଲୁଡ଼ୁ ଖେଳ ଆସୁଛନ୍ତି? ଆକ୍ଚୁଆଲି ଏଠି ଆମେ ଲୁଡ଼ୁ ସହିତ ତାସ୍ ଖେଳଉଛି, କ୍ଷୀରି ପିଠା ସକାଳୁ ଖିଆ ହେଇକି ଏବେ ବି ଖିଆ ଚାଲିଛି। ବହୁତ ବହୁତ ଏତେ ଏନ୍ଜୟ କରୁଛୁ, ଆମକୁ ବହୁତ ଭଲ ଲାଗୁଛି, ଆମେ ଏତେ ପ୍ରକାର ଏନ୍ଜୟ କରୁଛୁ। ସବୁ ପ୍ରକାରର ଗେମ୍ର ଆରେଞ୍ଜମେଣ୍ଟ ହେଇଛି, ପିଠାପଣାର ବି ହେଇଥିଲା, ଏବେ ବି ପାନର ବି ଚାଲିଛି, ଆଶାର ଜମିଛି, ବହୁତ ମଜା ଲାଗୁଛି। ରାତିରେ ବି ବହୁତ ଏନ୍ଜୟ କରିଥିଲା, ଆଜି ବି ଚାଲିଛି, କାଲି ବି ହେବ, ବହୁତ ବଢ଼ିଆ ଲାଗୁଛି। ହାପି ରଜ। ଶୁଣୁଥିଲେ ମାନେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଖାନାପିନାଠୁ ଆରମ୍ଭ କରିକି ଆପଣ ତାସ୍ ଖେଳ କୁହନ୍ତୁ, ଲୁଡ଼ୁ ଖେଳ କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତେବେ ତେବେ ଆୟୋଜକ ଅଛନ୍ତି ଆଜ୍ଞା, ଏଇ ଯେଉଁ ରଜ ସଂକ୍ରାନ୍ତି ପାଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ କ'ଣ ଏହାର? ନାହିଁ ଉଦ୍ଦେଶ୍ୟ, ଆମର ଓଡ଼ିଆ ସଂସ୍କୃତି, ଆମର ଯେଉଁ ରଜ ପରମ୍ପରା, ସମସ୍ତେ ଆକ୍ଚୁଆଲି ପରବର୍ତ୍ତୀ ପିଢ଼ିଙ୍କୁ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ଓଡ଼ିଆ ରଜ ପର୍ବ ଅଛି, ଆମର ଯେଉଁ ନେକ୍ସଟ ଜେନେରେସନ୍, ସେମାନେ ବି ଏହାକୁ ଏଇଭଳି ଭାବରେ ପାଳନ କରନ୍ତୁ, ଏହି ଆମର ଲକ୍ଷ୍ୟ। ତେଣୁ ଏହିପରି ଭାବରେ ଆମେ ପୁରା ଆନନ୍ଦ ଉଲ୍ଲାସର ସହିତ ଆମେ ଏହି ରଜ ପାଳନ କରୁଛୁ। ଆମର ସମସ୍ତ ମୁଖ୍ୟ ଶ୍ରେୟ ଆମର ଭାଉଜଙ୍କୁ ଦେବୁ, ଆଉ ଆମର ପରେଶ ଭାଇ ସମସ୍ତଙ୍କୁ ଆମେ ଶ୍ରେୟ ଦେବାକୁ ମାନେ ଭୁଲିବୁନୁ। ଏଥିରେ ସମସ୍ତେ ଆମେ ଏକତ୍ରିତ ହେଇକି ଗତକାଲି ବହୁତ ଦିନ ତମାମ ମାନେ ମାହୋଲ ସୃଷ୍ଟି ହେଇଥିଲା ରଜର, ଇଏ ମାହୋଲ ଆଜି ପୁଣି ଦିନ ତମାମ ଅଛି, ଆସିକାଲି ଆମର ଶେଷ ରଜ। ଏଇଟା ପୁରା ରଜକୁ ଆମେ ଟୋଟାଲି ସେଲିବ୍ରେଟ କରିବା ପାଇଁ ଆମେ ପୁରା ଭରପୁର ଉଦ୍ୟମ କରିଛୁ। ଶୁଣୁଥିଲେ ଯିଏ ବି ଅଛନ୍ତି ପ୍ରତ୍ୟେକ ବର୍ଗ ଲୋକ, ଛୋଟ ଛୁଆଠୁ ଆରମ୍ଭ କରି ପ୍ରତ୍ୟେକ ସମସ୍ତେ ରଜକୁ ବେଶ ଏନ୍ଜୟ କରୁଛନ୍ତି, ପିଠାପଣା ଖାଉଛନ୍ତି ଏବଂ ଦୋଳିରେ ଝୁଲା ଝୁଲୁଛନ୍ତି। ଏବଂ ଆହୁରି ବି ବାକି ଅଛି, ଯେହେତୁ କାଲି ବି ରହିଛି ରଜ ଉତ୍ସବକୁ ସେଲିବ୍ରେଟ କରିବା ପାଇଁ, ତେବେ ସମସ୍ତେ ଭରପୁର ଭାବରେ ଏନ୍ଜୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ଏଇ ରହିଥିଲା ପ୍ରତିନିଧି ପବନ ତିୱାରୀ। ତେବେ ଆଗକୁ ଦେଖିବା ରଜ।